ପିତାମ୍ବର ବର୍ତ୍ତମାନର ସ୍ଥିତି କେମିତି ଦେଖୁଛନ୍ତି, କୋଉ ସ୍ଥାନରେ ଆପଣ ପର୍ଟିକୁଲାରଲି ଅଛନ୍ତି ଆଉ ସେଠାକାର ସ୍ଥିତି କ'ଣ ରହିଛି, ବର୍ଷାର ପରିମାଣ କେମିତି ଦେଖୁଛନ୍ତି, ପବନର ବେଗ କେତେ ରହିଛି? ଚିନ୍ମୟ, ନିଶ୍ଚିତ ଭାବେ କହିପାରିବା। ବର୍ତ୍ତମାନ ସମୟରେ ଆମେ ବ୍ରହ୍ମପୁରରୁ ଗୋପାଳପୁର ମଧ୍ୟ ରାସ୍ତାରେ ରହିଛୁ। ଆପଣଙ୍କୁ ଆମେ ଚିତ୍ର ଦେଖାଇବୁ। ଯେହେତୁ ବିଦ୍ୟୁତ ତାର ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହେବାର ଗୋଟେ ସମ୍ଭାବନା ରହୁଛି, ତ ତାକୁ ନେଇକି ବର୍ତ୍ତମାନ ସମୟରେ ଫାୟାର ଡିପାର୍ଟମେଣ୍ଟ ତରଫରୁ ବିଶେଷ କରିକି ବଡ଼ ପଦକ୍ଷେପ ନିଆଯାଉଛି। ରାସ୍ତାରେ ଯେଉଁ ଯେଉଁ ବଡ଼ ବଡ଼ ଗଛ ଅଛି ସେଗୁଡ଼ିକୁ କାଟି ଦିଆଯାଉଛି, ଯେଉଁଠି ଯେଉଁ ଗଛ ଦୁର୍ବଳ ଅଛି ସେଗୁଡ଼ିକୁ ସାଇଡ୍ କରାଯାଉଛି। ସିଧାସଳଖ ଆଲୋଚନା କରିବା ଆମ ସହିତ ସେହି ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜ୍ଞା, ଏମିତି କେତେ ରାସ୍ତା କ'ଣ ଲକ୍ଷ୍ୟ ରଖିଛନ୍ତି, କେମିତି କାଟିବାର ବ୍ୟବସ୍ଥା କରାଯାଉଛି, କେତେ ଟିମ୍ ପ୍ରାୟ ଆପଣ? ଆମର ଏବେ ବରହମପୁର ପୋଲିସ ଜିଲ୍ଲାର ଆମର 8-10 ଷ୍ଟେସନ ଟିମ୍ ଅଛି ବର୍ତ୍ତମାନ। ଆଚ୍ଛା, 10 ସବୁ ରେଡ଼ି କରିଛନ୍ତି, ତା ଭିତରୁ କନିଷ୍ଠ ଗୋଟେ ଟିମ୍ ଆସିଛି, ଏଇଟା ଯେଉଁ କି ଆମ କଲେକ୍ଟରଙ୍କ ଆଦେଶ ଅନୁସାରେ ଯେଉଁ ଗଛ ଗୁଡ଼ାକ ରାସ୍ତା ନଈ ପଡ଼ିଛି ସେଗୁଡ଼ାକୁ ଯେଉଁଟା ପଡ଼ିବାର ସମ୍ଭାବନା ଅଛି ସେଇଟାକୁ କାଟିକି ସଫା କରାହେଉଛି, ଆଉ ଯେଉଁଟାକି ଯେଉଁ ଆଗକୁ ଯେମିତି କ'ଣ ଅସୁବିଧା ନ ହୁଏ, ରାସ୍ତା ବ୍ଲକେଜ୍ ନ ହୁଏ ସେଥିପାଇଁ କାମ ଚାଲିଛି। ମାନେ କିଛି ଜାଣିଛନ୍ତି କି କେଉଁ କେଉଁ ରାସ୍ତାରେ ପ୍ରାୟ ଆପଣଙ୍କୁ କେଉଁ କେଉଁ ରୁଟ୍ ଦିଆହେଇଛି, କେମିତି କାଟି? ବର୍ତ୍ତମାନ IAS ଗୋପାଳପୁର ଆମେ ଖବର ପାଇଲୁ, ତାପରେ ଆମର ଯେଉଁ ଗୋପାଳପୁରରୁ ଯେଉଁଟା ଆମର NH ଡୁରା ପର୍ଯ୍ୟନ୍ତ ହାଇୱେ ଯେଉଁ ଟଚ୍ କରୁଛି ସେଇ ଭିତରେ ଯେଉଁ ସନ୍ଦେହଜନକ ଗଛ ଗୁଡ଼ାକ ଅଛି ଯେଉଁଟା ପଡ଼ିବାର ସମ୍ଭାବନା ଅଛି ସେଗୁଡ଼ାକୁ କାଟିବା ପାଇଁ ବହୁତ ଦିଆହେଇଛି। ନିଶ୍ଚିତ ଭାବେ ସଜାଗ ଅଛନ୍ତି ମଧ୍ୟ? ହଁ, ସଜାଗ ଅଛୁ। ବର୍ତ୍ତମାନ କୌଣସି ପ୍ରକାର ଯଦି ଗଛର ପଡ଼ିଯାଏ ଆମେ କାଟିବା ପାଇଁ ଅଛୁ, ଏଇଟା ସଜାଗ ହେଇଛୁ। ଆହୁରି ମଧ୍ୟ ପାଣି ଯେଉଁଠି ୱାଟର ଲଗେଇ ପାଇଁ ଲୋକ ରହିଯାଏ, ତା ବୋଟ୍ ମଧ୍ୟ ଅଛି। ନିଶ୍ଚିତ ଭାବେ ୱାଟର ଲଗିଂ କଥା କହିବା, ଗଛ କାଟିବା କଥା କହିବା, ଏସବୁ ପ୍ରକ୍ରିୟାକରଣ ବିଶେଷ ଭାବେ ଆରମ୍ଭ ହୋଇଛି। ଆଉ ଆପଣ ଚିନ୍ମୟ ଯେମିତି କହୁଥିଲେ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ବିଶେଷ କରିକି ପବନର ବେଗ ଟିକିଏ ଟିକିଏ ବଢ଼ିଲାଣି, ଯେମିତିକି କହିପାରିବା କିଛି ଗୋଟିଏ ଘଣ୍ଟା ପୂର୍ବରୁ ଯେତିକି ପବନ ହେଉଥିଲା ଆମେ ଯେତେବେଳେ ରାମାୟପାଟଣାରେ ରହିଥିଲୁ, ବର୍ତ୍ତମାନ ପବନର ବେଗ ଟିକିଏ ଟିକିଏ କିଛିଟା ମାତ୍ରାରେ ବଢ଼ିଛି, ଯଦିଓ ଭୀଷଣ ରୂପ ନେଇନି, କିନ୍ତୁ ବର୍ଷାର ପରିମାଣ ମଧ୍ୟ କେଉଁ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି, କେଉଁ ଜାଗାରେ ସମ୍ପୂର୍ଣ୍ଣ ଭାବେ ତୁହାକୁ ତୁହା ବର୍ଷା ହେଉଛି। ଯଦିଓ ବର୍ତ୍ତମାନ ଗୋପାଳପୁର ରୋଡ଼ରେ ବର୍ଷାର ପରିମାଣ ଟିକିଏ କମିଛି, କିନ୍ତୁ ଆର 5 କିଲୋମିଟର ପୂର୍ବରୁ ଅର୍ଥାତ୍ ବ୍ରହ୍ମପୁର ସହରରେ ବିଶେଷ ଭାବେ ବର୍ତ୍ତମାନ ବର୍ଷା ମଧ୍ୟ ଜାରି ରହିଛି। ତ ଏ ସ୍ଥିତିକୁ ଯଦି ଦେଖିବା, ନିଶ୍ଚିତ ଭାବେ ଓଡ୍ରାଫର ପାଖାପାଖି ବର୍ତ୍ତମାନ ସମୟରେ ଗଞ୍ଜାମ ଜିଲ୍ଲାରେ 5ଟି ଟିମ୍ ସମ୍ପୂର୍ଣ୍ଣ ଭାବେ ରହିଛି। NDRF ଟିମ୍ କଥା କହିବା 3ଟି ଟିମ୍ ରହିଛନ୍ତି, ଏବଂ ବିଶେଷ କରିକି ଅଗ୍ନିଶମ ବିଭାଗ ତରଫରୁ ପାଖାପାଖି 20ଟି ଟିମ୍ ବିଭିନ୍ନ ଜିଲ୍ଲାର ବିଭିନ୍ନ ରୁଟ୍ରେ ରହିଛନ୍ତି, ଏବଂ NDRF ଟିମ୍କୁ ବର୍ତ୍ତମାନ ସମୟରେ ଆଜି ଅପରାହ୍ନରୁ କାର୍ଯ୍ୟରେ ସେମାନଙ୍କୁ ନିଶ୍ଚିତ ଭାବରେ ପିତାମ୍ବର ଯେଉଁ ଦୃଶ୍ୟ ଆପଣ ଦେଖାଉଥିଲେ ଯେ ବର୍ତ୍ତମାନ ଓଡ୍ରାଫ ବା NDRF ଟିମ୍ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ସମସ୍ତ ପ୍ରସ୍ତୁତି କରାଯାଇଛି, ଏବଂ ଯେଉଁ ଗଛଗୁଡ଼ିକ ରାସ୍ତାରେ ଦୁର୍ବଳ ରହିଛନ୍ତି ବୋଧହୁଏ ବିଦ୍ୟୁତ ଉପରେ କୌଣସି ପ୍ରଭାବ ପକାଇବା, ବିଦ୍ୟୁତ ତାର ଛିଡ଼ିବାର ବୋଧେ ଆଶଙ୍କା କରାଯାଉଛି, ଯାହାକୁ ନେଇ ବର୍ତ୍ତମାନ ଦୁର୍ବଳ ଥିବା ଗଛଗୁଡ଼ିକୁ ମଧ୍ୟ କଟାଯାଉଛି, ବଡ଼ ବଡ଼ ଗଛଗୁଡ଼ିକୁ କଟାଯାଉଛି। ତେ ପିତାମ୍ବର, ଜିଲ୍ଲା ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ନିଆଯାଇଛି, ଯେଉଁମାନେ କଚା ଘରେ ରହିଛନ୍ତି ସେମାନଙ୍କ ପାଇଁ କ'ଣ ବନ୍ଦୋବସ୍ତ ହୋଇଛି? ନିଶ୍ଚିତ ଭାବେ ରାମାୟପାଟଣା ବିଶେଷ କରିକି ପାତ୍ରପୁର ବ୍ଲକର ଆଙ୍କୁଲି ଏବଂ ବୁରାତାଳ ଅଞ୍ଚଳ ଏବଂ ରାମାୟପାଟଣାର ଯେଉଁ ପୁରା ଗାଁ ରହିଛି ସେମାନଙ୍କୁ ବର୍ତ୍ତମାନ ସ୍ଥାନାନ୍ତରଣ ପ୍ରକ୍ରିୟାକରଣ ଆରମ୍ଭ ହୋଇଗଲାଣି। ବିଶେଷ ଭାବେ ଗଞ୍ଜାମ ଗଜପତି ଜିଲ୍ଲାର ଯେଉଁ ସୀମାବର୍ତ୍ତୀ ଅଞ୍ଚଳରେ ଯେଉଁ ଯେଉଁ ଗାଁ ରହିଛି ସେହି ଗାଁଗୁଡ଼ିକୁ ବିଶେଷ ଭାବେ କେମିତି ଯେଉଁଭଳି ଭାବରେ ପୁରା ଲୋକାଲିଟିକୁ ଅଣାଯିବ, ଅର୍ଥାତ୍ ପାହାଡ଼ ପର୍ବତ ଅଞ୍ଚଳରେ ଯେଉଁ ଯେଉଁ ଗାଁଗୁଡ଼ିକ ରହିଛି ସେହି ଗାଁଗୁଡ଼ିକ ବିଶେଷ ଭାବେ କେମିତି ସ୍ଥାନାନ୍ତରଣ କରାଯିବ, ସେ ନେଇକି ବର୍ତ୍ତମାନ ଉପଖଣ୍ଡ ସ୍ତରୀୟ ଅର୍ଥାତ୍ ଉପଜିଲ୍ଲାପାଳଙ୍କ ସ୍ତରରେ ବିଶେଷ ଭାବେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ରହିଛି। ଉପଜିଲ୍ଲାପାଳଙ୍କ କଥା କହିବା, BDOଙ୍କ କଥା କହିବା, ତହସିଲଦାରମାନେ ସେହି ଜାଗାକୁ ସମ୍ପୂର୍ଣ୍ଣ ଭାବେ ପାତ୍ରପୁରର ସେହି ଆଙ୍କୁଲି ବୁରାତାଳ ଅଞ୍ଚଳକୁ ବର୍ତ୍ତମାନ ଯାଇଛନ୍ତି, ସେମାନେ ରୁଟ୍ରେ ଅଛନ୍ତି। ଅନ୍ୟପଟେ ରାମାୟପାଟଣା ଚିତ୍ର ଅତ୍ୟନ୍ତ ଭୟାନକ। ଯଦି ଜିଲ୍ଲାର ପ୍ରତ୍ୟେକଟି ଅଞ୍ଚଳ କଥା କହିବା, ବର୍ତ୍ତମାନ ରାମାୟପାଟଣା ସମ୍ପୂର୍ଣ୍ଣ ଭାବେ ବିପଦଗାମୀ ହୋଇକି ରହିଛି, କାହିଁକିନା ସେହି ଗାଁର ଗୋଟିଏ ପରେ ଗୋଟିଏ ଘର ସମ୍ପୂର୍ଣ୍ଣ ଭାବେ ସମୁଦ୍ର ଗର୍ଭକୁ ଲୀନ ହେଉଛି। ଅନ୍ୟପଟେ ଆସିକା ଏବଂ ପୁରୁଷୋତ୍ତମପୁର ବ୍ଲକ, ଏ ଦୁଇଟି ବ୍ଲକର ଯେଉଁ ଋଷିକୁଲିଆ ନଦୀ ଯାଇଛି, ଯେହେତୁ ନଦୀରେ ବିଭିନ୍ନ ମୁହାଣମାନ ମଧ୍ୟ ହୋଇପାରେ, ତାକୁ ନେଇକି ବର୍ତ୍ତମାନ ସମୟରେ କେମିତି ସେଠାରୁ ଇଭାକୁଏଟ୍ ପ୍ରୋସେସ୍ ଆରମ୍ଭ ହେବ, ବର୍ଷାକୁ ଆକଳନ କରିକି କେମିତି ଇଭାକୁଏଟ୍ କରାଯିବ ସେ ପ୍ରୋସେସ୍ ମଧ୍ୟ ଚାଲିଛି। ତ ମୋଟାମୋଟି ଭାବରେ କହିବା, କିଛି ସମୟ ପୂର୍ବରୁ ଜରୁରୀକାଳୀନ ଅଧିକାରୀଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେମାନେ ମଧ୍ୟ ଯେମିତିକି
ଚୁଡ଼ା ଚିନିର ଆରେଞ୍ଜମେଣ୍ଟ କରିବା ପାଇଁ ଗୋଟେ ବ୍ୟବସ୍ଥୀକରଣ ହୋଇଛି, ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ରହିଛି। ନିଶ୍ଚିତ ଭାବରେ ପିତାମ୍ବର ବର୍ତ୍ତମାନ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ୟା ଭିତରେ ଆଶା କରୁଛୁ ଯେ ସମସ୍ତେ ସୁରକ୍ଷିତ ରୁହନ୍ତୁ।